ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ରଥଯାତ୍ରାର ପବିତ୍ର ଅବସରରେ ଅନନ୍ତ କୋଟି ପ୍ରଣାମ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ତା ନାମ ଗାଇ ଯିବ, ମୋ ଦିନ ସରିଯିବ। ତା ନାମ ଗାଇ ଯିବ, ମୋ ଦିନ ସରିଯିବ। ସେ ପଦ୍ମ ପାଦ କୁ ଭରସି, ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ଜୟ ଜଗନ୍ନାଥ ମହାପ୍ରଭୁ କି ଜୟ। ପ୍ରଭୁଙ୍କର ଅମୃତମୟ କଥା ଭିତରେ ଆପଣମାନେ ଅନେକ କଳିଯୁଗର ଅନେକ ଭକ୍ତଙ୍କ କଥା ଶୁଣିଥିବେ। ବନ୍ଧୁ ମହାନ୍ତିଙ୍କ କଥା ଶୁଣିଥିବେ, ଦାସିଆ ବାଉରୀଙ୍କ କଥା ଶୁଣିଥିବେ, ରଘୁ ଅରକ୍ଷିତଙ୍କ କଥା ଶୁଣିଥିବେ, ଅନେକ ସାଧୁ ସନ୍ଥ, ଅନେକ ଭକ୍ତଙ୍କର କଥା ଶୁଣିଥିବେ। ଆଜି ଗୋଟିଏ ସୁନ୍ଦର କଥା ଆମେ ଶୁଣିବା, କୁନି ଭକ୍ତଟିଏର କଥା ଶୁଣିବା। ଭଗବାନଙ୍କର କଥା ଶୁଣିଲେ ମଣିଷ ଭିତରେ ଭାବ ଆସିଥାଏ, ଆଉ ଭଗବାନ କେବଳ ଭାବ ରଙ୍କିଆ, କେବଳ ସେ ଭାବ ଚାହାନ୍ତି। ଥରକର ଘଟଣା, ଗୋଟିଏ ପରିବାର ଭିତରେ ଜଣେ ଭଦ୍ର ବ୍ୟକ୍ତିଙ୍କର ଗୋଟିଏ ଝିଅ ଆଉ ଗୋଟିଏ ପୁଅ ରହିଥିଲେ। 10 ବର୍ଷର ପୁଅଟି ଏବଂ ମାତ୍ର 5 ବର୍ଷର ଝିଅଟି। ଭଗବାନଙ୍କର କଣ ଇଚ୍ଛା, ପୁଅଟିକୁ ବ୍ରେନ୍ ଟ୍ୟୁମର ହେଇଗଲା। ଘରେ ଯେତେ ଧନ ରହିଥିଲା, ଯେତେ ସମ୍ପତ୍ତି ରହିଥିଲା, ସବୁ ବିକ୍ରି କରିକି ଭଲ କରିବାକୁ ଚେଷ୍ଟା କଲେ, କିନ୍ତୁ ଭଲ ହେଲାନି। ଶେଷରେ ହାତ ଯୋଡ଼ିଦେଲେ, ଯାହା ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା, ତାଙ୍କର ଯଦି କୃପା ହୁଏ ତାହେଲେ ଆମ ପୁଅ ଭଲ ହେଇଯିବ। ଦିନ ପରେ ଦିନ ଗଢି ଚାଲିଛି। ସମସ୍ତେ ବିଚାର କରୁଛନ୍ତି, ଆମେ ଯିବା, ଜଗନ୍ନାଥଙ୍କୁ ଟିକେ ରଥରେ ଦର୍ଶନ କରିକି ଆସିବା। କୁନି ଝିଅଟି ସବୁ ଶୁଣୁଥାଏ। ତା ମାଙ୍କୁ କହିଲା, ମା, ମୁଁ ବି ରଥଯାତ୍ରାକୁ ଯିବି ନା? ନା, ହଁ ଯିବୁ। ନା, ମୋର କୁମ୍ପିଟା ଦେ, ମୁଁ ତାକୁ ଭାଙ୍ଗି। ମା କହିଲା, କାହିଁକି? ନା, ତୁ ଦେ। ଜିଦି ଧରିଲା, ମତେ କୁମ୍ପି ଦେ। ଆଉ କୁମ୍ପି ଭାଙ୍ଗିକି ଯାହା ଚାରାଣୀ ଆଠାଣୀ ଟଙ୍କିଆ ଯାହା ସବୁ ଥିଲା ସବୁ ଏକାଠି କଲା। ଏକାଠି କରିକି ଦେଖିଲା ମାତ୍ର 12 ଟଙ୍କା 13 ଟଙ୍କା ମାତ୍ର ଅଛି। ସବୁ ଯାକ ଏକାଠି କଲା ଏବଂ କୁନି ଝିଅଟି ତାକୁ ପାଖରେ ରଖିଲା। ମା ବାପାଙ୍କ ସହିତ ରଥଯାତ୍ରା ଦେଖିବା ପାଇଁ ରଥଯାତ୍ରା ଦିନ ଜଗନ୍ନାଥଙ୍କ ପାଖକୁ ଯାଇକି ପହଞ୍ଚିଲା, ଯାହା ଆଜିର ଦିନ। ଆହା, ପ୍ରଭୁ ଜଗନ୍ନାଥ, ଅପରୂପ ଦର୍ଶନ ହେଲା। ତା ଭିତରେ କୁନି ଝିଅଟି କହୁଛି, ମା, ଗୋଟେ ନଡ଼ିଆ କିଣିବା, ଦୀପ କିଣିବା। କୁନି ଝିଅ କହିଲା କଥାରେ ମା ବାପା ନଡ଼ିଆ ଏବଂ ଧୂପକାଠି ଦୀପ କିଣିକି ଜଗନ୍ନାଥଙ୍କୁ ଭୋଗ ଲଗେଇଲେ, ଭାଇନାକୁ ଡାକିକି ରଥ ଦାଣ୍ଡରେ। ସବୁ ସରିଲା, ସନ୍ଧ୍ୟା ହେଇ ଆସିଲା। ଧୀରେ ଧୀରେ ସମସ୍ତେ ଫେରୁଛନ୍ତି। ବିଚାର କଲେ ରାତିଟା ଏଇ ବଡ଼ଦାଣ୍ଡରେ କଟେଇ ଦେଇକି ସକାଳୁ ପଳେଇଯିବା। ଆଉ ସେଇଥିପାଇଁ ମାଉସୀ ମା ମନ୍ଦିର ପାଖରେ ଯାଇକି ବସିଲେ। ସମସ୍ତେ ବସିଛନ୍ତି, କିଛି କପଡ଼ା ପକେଇ ଦେଇ ତାପରେ ବସିଛନ୍ତି। ବସିବା ଭିତରେ ଆଲୋଚନା ଚାଲିଛି। କୁନି ଝିଅଟି କହୁଛି ତା ମାଙ୍କୁ, ମା, ବୋଉ, ମୋ ଭାଇ ଭଲ ହେଇଯିବ। ମା ପଚାରିଲେ, କେମିତି? ନା, ଆଜି ଆଜି ଜଗନ୍ନାଥଙ୍କ ପାଖରେ ମୁଁ ନଡ଼ିଆ ଭୋଗ ଲଗେଇଛି ନା, ତୁ କହୁଥିଲୁ ସବୁବେଳେ ଯେ ଯଦି ଜଗନ୍ନାଥଙ୍କ କୃପା ହେଇଯିବ ତାହେଲେ ଆମ ମୋ ଭାଇ ଭଲ ହେଇଯିବ। ତେଣୁ ତୁ ବି କହୁ, ଯେତେବେଳେ ସନ୍ଧ୍ୟାବେଳେ ମୁଁ ପ୍ରାର୍ଥନା କରେ ସେତେବେଳେ କହୁଛି, କୁନି ପିଲାଙ୍କ କଥା ଯୋଉ ପ୍ରଭୁ ବେଗି ଶୁଣନ୍ତି। ଆଉ ମୋ କୁମ୍ପିରେ ଯୋଉ ପଇସା ଥିଲା ନା, ଆଜି ସେଇ ପଇସାରେ ମୁଁ ନଡ଼ିଆ ବାଡ଼େଇଛି ଆଉ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଛି, ପ୍ରଭୁ କହିଛି ମୋ ଭାଇକି ଭଲ କରିଦେବେ। ଏ କଥା ଶୁଣିକି ମା ଆଖିରୁ ଦିଧାର ଲୁହ ବୋହି ଆସିଲା। ଏ ଦୃଶ୍ୟକୁ କିଛି ଦୂରରେ ବସିକି ଜଣେ ଭଦ୍ର ବ୍ୟକ୍ତି ଦେଖୁଥିଲେ। ଆସିକି ପାଖରେ ପହଞ୍ଚିଲେ, ପଚାରିଲେ, ତମ ପୁଅର କଣ ହେଇଛି? କାନ୍ଦି କାନ୍ଦି ମା କହିଲା, ବ୍ରେନ୍ ଟ୍ୟୁମର ହେଇଯାଇଛି ବାବୁ, ଯାହା ପଇସା ଥିଲା ସବୁ ସରିଗଲାଣି, ଗୋଟିଏ ବୋଲି ପୁଅ, ଯାହା ଜଗନ୍ନାଥଙ୍କ ଇଚ୍ଛା। ହାତ ଟେକିଦେଲେ ଭଦ୍ର ବ୍ୟକ୍ତି ଜଣଙ୍କ ଉପରକୁ, ଜଗନ୍ନାଥଙ୍କୁ ପ୍ରଣାମ କଲେ। ହେଲେ ମା, ବୋଧହୁଏ ଜଗନ୍ନାଥ ତୋରି ପାଇଁ ମତେ ଆଣିଛନ୍ତି। ଚମକି ପଡ଼ିଲେ ମା। ପଚାରିଲେ, କାହିଁ, କଣ କଥା? ନା, ମୁଁ ଆମେରିକାରେ ରହେ, ମୁଁ ଜଣେ ଡାକ୍ତର। ମୋ ଇଚ୍ଛା ନଥିଲା ଆସିବା ପାଇଁ, କିନ୍ତୁ କାହିଁକି କେଜାଣି ବାରମ୍ବାର ସ୍ୱପ୍ନରେ ଜଗନ୍ନାଥ ମତେ ଦର୍ଶନ ଦଉଥିଲେ ଏବଂ କହୁଥିଲେ, ତତେ ଜଣେ ଅପେକ୍ଷା କରିଛି ମୋର ଭକ୍ତ, ତୁ ଯିବାକୁ ପଡ଼ିବ। ଆଉ ମୁଁ ବୁଝିପାରିନି। ମୁଁ ଭାବୁଥିଲି କୌଣସି କାରଣ ବଶତରୁ ବୋଧ ହୁଏ ଏମିତି ମିଛରେ ମୋତେ ସ୍ୱପ୍ନ ହଉଛି। କିନ୍ତୁ କଣ ହେଲା କେଜାଣି, ମତେ ଆସିବାକୁ ପଡିଲା। ଆଉ ଆଜି ମୁଁ ବୁଝୁଛି, ବୋଧ ହୁଏ ଜଗନ୍ନାଥ ମତେ ଏଇଥିପାଇଁ ଆଣିଛନ୍ତି। କାହିଁକି ନା ମୁଁ ଡାକ୍ତର ହେଇଛି କେବଳ ଏ ଟ୍ୟୁମର ଭଲ କରିବା ପାଇଁ। ମୋର କାମ ହେଉଛି ଟ୍ୟୁମର ଭଲ କରିବା। ବାବୁଙ୍କର ଚରଣକୁ ଧରି ପକେଇଲେ ମା ଜଣକ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଡାକ୍ତର ଜଣକ ଚିକିତ୍ସା କରି ପୁଅଟିକି ଭଲ କରିଦେଲେ। ୟାଠାରୁ ବଡ଼ କଥା କଣ ଆଉ? ମୁଁ ପ୍ରଭୁ ଜଗନ୍ନାଥଙ୍କର ଚମତ୍କାର ଯିଏ ନ ବୁଝିଛି ସେ ବୁଝିପାରିବନି, ଆଉ ଯିଏ ଥରେ ବୁଝିଛି ସେ ଛାଡ଼ି ପାରିବନି। ସେଇଥିପାଇଁ ଜଗନ୍ନାଥ ଜଗନ୍ନାଥ, ମୋ ପ୍ରଭୁ ଜଗନ୍ନାଥ। ଆହା, ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ସମସ୍ତଙ୍କ ଉପରେ ବର୍ଷା ହେଉଥାଉ, ସମସ୍ତେ ଆନନ୍ଦରେ ଥାଆନ୍ତୁ। ଏମିତି ପ୍ରଭୁ କଥା ଶୁଣିକି ହୃଦୟରେ ଯଦି ଭାବ ଆସିଲା, ଚାଲି ଆସିଲା, ଜଗନ୍ନାଥଙ୍କ ଚରଣରେ ଯଦି କଥା ଯାଇ ଆସିଲା, ୟାଠାରୁ ବଳି ବଡ଼ କଥା ସଂସାରରେ କିଛି ନାହିଁ। ଆଜି ପବିତ୍ର ରଥଯାତ୍ରାରେ ଆପଣମାନଙ୍କୁ ପୁନର୍ବାର ଏ ଅଧମର ଅନନ୍ତ କୋଟି ପ୍ରଣାମ। ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖିଥାନ୍ତୁ, ସମସ୍ତେ ଆନନ୍ଦରେ ରହିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।